ଗୁରୁରାଦି ଅନାଦିଶ୍ଚ ଗୁରୁ ପରମ ଦୈବତ, ଗୁରୁ ପରତର ନାସ୍ତି, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଯୋ ଅନ୍ତ ପ୍ରବିଶ୍ୟ ମମ ବାଚମିମଂ ପ୍ରସୁପ୍ତା, ସଞ୍ଜୀବୟତ୍ୟ କ୍ଷୀଳ ଶକ୍ତିଧର ସୁଧମ୍ନା। ଅନ୍ୟାଞ୍ଚ ହସ୍ତଚରଣ ଶ୍ରବଣ ତୁଗାଦିନ୍ ପ୍ରାଣାନମୋ ଭଗବତେ ପୁରୁଷାୟ ତୁଭ୍ୟଂ, ପ୍ରାଣାନମୋ ଭଗବତେ ପୁରୁଷାୟ ତୁଭ୍ୟଂ। ଜୟ ଗୁରୁ। ଚୋ ଅନ୍ତ ପ୍ରବିଶ୍ୟ ମମ ବାଚ ମିମଂ ପ୍ରସୁପ୍ତା, ଯିଏ ମୋର ଅନ୍ତଃକରଣ ଭିତରେ ବା ମୋର ଶରୀର ମଧ୍ୟରେ, ହୃଦୟ ମଧ୍ୟରେ, ହୃଦୟସ୍ଥ ବା ମୋର ହୃଦୟ ପଦ୍ମ ଭିତରେ, ମୋ ହୃଦୟର ସ୍ୱାମୀ ଭାବରେ ଯିଏ ଅଧିଷ୍ଠିତ ଅଛନ୍ତି ମୋ ଶରୀର ଭିତରେ, ଅନ୍ତ ପ୍ରବିଶ୍ୟ, ଯିଏ ନିଜ ଇଚ୍ଛାରେ ପ୍ରବିଷ୍ଟ ହୋଇଛନ୍ତି ଏ ଶରୀର ମଧ୍ୟରେ। ଏ ଶରୀରକୁ ସେ ନିଜେ ନିର୍ମାଣ କରିଛନ୍ତି ଏବଂ ଏଇ ଜଡ଼ ଶରୀରକୁ ନିର୍ମାଣ କରିସାରିବା ପରେ ଆକୁ ଚୈତନ୍ୟଯୁକ୍ତ କରିବା ପାଇଁ ବା ଆକୁ କ୍ରିୟାଶୀଳ କରିବା ପାଇଁ ନିଜେ ସିଏ ଶରୀର ମଧ୍ୟରେ ଅନ୍ତ ପ୍ରବିଷ୍ଟ ବା ସେ ପ୍ରବେଶ କରିଛନ୍ତି ଏବଂ ସେ ହୃଦୟରେ ରହି କ'ଣ କରୁଛନ୍ତି? ଯେଉଁ ଅନ୍ତ ପ୍ରବିଶ୍ୟ ମମ ବାଚ ମିମଂ ପ୍ରସୁପ୍ତା, ମୋତେ କଥା କହିବାର ଶକ୍ତି ଦେଉଛନ୍ତି ବା ମୋତେ କଥା କୁହାଉଛନ୍ତି, ମୋତେ ଶୁଣିବାର ଶକ୍ତି ଦେଉଛନ୍ତି ବା ମୋତେ ଶୁଣଉଛନ୍ତି ସବୁ କଥା, ବା ସେ ନିଜେ ରହି ସବୁ ଶୁଣୁଛନ୍ତି ବା ଶୁଣିବାର ଶକ୍ତି ପ୍ରଦାନ କରୁଛନ୍ତି, ଦେଖିବା ପାଇଁ ଶକ୍ତି ପ୍ରଦାନ କରୁଛନ୍ତି, ମୋର ସମସ୍ତ ହସ୍ତପଦକୁ କ୍ରିୟାଶୀଳ କରୁଛନ୍ତି। ଯେଉଁ ଅନ୍ତ ପ୍ରବିଶ୍ୟ ମମ ବାଚ ମିମଂ ପ୍ରସୁପ୍ତା ଅନ୍ୟାଞ୍ଚ ହସ୍ତ ଚରଣ ଶ୍ରବଣ ତୋଗାଦିନ। ତ୍ୱକ୍ କହିଲେ ଆମର ଏ ଯେଉଁ ଚର୍ମ, ମୋର ଚର୍ମରେ ସ୍ପର୍ଶ ଶକ୍ତି, ହସ୍ତରେ ଆଦାନ ପ୍ରଦାନ ଏବଂ ମୋର ପଦରେ ଅନ୍ୟ ସ୍ଥାନକୁ ଗମନ କରିବାର ଯେଉଁ ବ୍ୟବସ୍ଥା, ଖାଦ୍ୟ ହଜମ କରିବା ଠାରୁ ଆରମ୍ଭ କରି ମୋର ସମସ୍ତ ଇନ୍ଦ୍ରିୟମାନେ ଯେତେ ଗୁଡ଼ିଏ କାର୍ଯ୍ୟ ନିର୍ବାହ କରୁଛନ୍ତି, ଏ ସମସ୍ତ କାର୍ଯ୍ୟକୁ ନିର୍ବାହ କରାଇବା ପାଇଁ ଯିଏ ମୋର ଅନ୍ତରସ୍ଥ ଭାବରେ ବିଦ୍ୟମାନ ରହି ମମ ବାଚ ମିମଂ ପ୍ରସୁପ୍ତା ଅନ୍ୟାଞ୍ଚ ହସ୍ତ ଚରଣ ଶ୍ରବଣ ତୃଗାଦିନ ପ୍ରାଣା ନମୋ ଭଗବତୀ ପୁରୁଷାୟ ତୁଭ୍ୟಂ, ଏବଂ ଯିଏ ପ୍ରାଣ ରୂପରେ ସଞ୍ଚାରିତ ହେଉଛନ୍ତି, ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସର ତାଳେ ତାଳେ ପ୍ରାଣର ସ୍ଫୁରଣ କରୁଛନ୍ତି, ସ୍ପନ୍ଦିତ ହେଉଛନ୍ତି ହୃଦୟ ମାଧ୍ୟମରେ, ମୁଁ ବାରମ୍ବାର ତାଙ୍କୁ ପ୍ରଣାମ କରୁଛି ଏବଂ ପ୍ରଣାମ କରି ତାଙ୍କ ପାଖରେ ଏଇ କଥା କହୁଛି, ହେ ପ୍ରଭୁ, ଯେତେ ପର୍ଯ୍ୟନ୍ତ ମୋ ଶରୀରରେ ରହି ମୋର ଇନ୍ଦ୍ରିୟମାନଙ୍କୁ ତୁମେ ପରିଚାଳିତ କରୁଛ, ହେ ପ୍ରଭୁ, ମୋତେ ସଦ୍ବୁଦ୍ଧି ଦିଅ, ସଦ୍ବିଦ୍ୟା ଦିଅ, ସଦ୍ଜ୍ଞାନ ଦିଅ। ଆପଣଙ୍କ ଦ୍ୱାରା ପରିଚାଳିତ ହେଉଥିବା ଏଇ ଇନ୍ଦ୍ରିୟ ଶକ୍ତିମାନେ ଯେଭଳି ଭାବରେ ସେମାନେ ଭୁଲ ପଥରେ ଗତି ନ କରି ଭୁଲ ପଥରେ ନ ଯାଆନ୍ତୁ ଏବଂ ଦୁଃଖ କଷ୍ଟ ଭୋଗ ନ କରନ୍ତୁ, ଆପଣଙ୍କର ମନମତାଣିଆ ହେଇଯାଆନ୍ତୁ, ଆପଣଙ୍କର ଦାସତ୍ୱ ସ୍ୱୀକାର କରନ୍ତୁ ଏବଂ ଆପଣଙ୍କର ଅଧୀନସ୍ଥ ହେଇଯାଆନ୍ତୁ। ହେ ପ୍ରଭୁ, ଏଇ କଥା ଚିନ୍ତା କରି ଉପସ୍ଥିତ ଥିବା ଆଜିର ସତ୍ସଙ୍ଗରେ ସମସ୍ତ ଦିବ୍ୟାତ୍ମମାନଙ୍କୁ ଏଇ ବାର୍ତ୍ତା ଦିଆଯାଉଛି ଯେ ବାରମ୍ବାର ସେଇ ଭଗବାନଙ୍କୁ ପ୍ରଣିପାତ କରି ତାଙ୍କୁ ଧ୍ୟାନ କରି ଯଦି ଆମେ ସତ୍ସଙ୍ଗରେ ଉପବେଶନ କରିବା, ତାହେଲେ ତାଙ୍କ କୃପା ହେଲେ ଆମେ ନିଶ୍ଚିନ୍ତ ଭାବରେ ଏ ସତ୍ସଙ୍ଗରେ କ'ଣ ଆଲୋଚନା କରାଯାଉଛି ଏବଂ କେଉଁଟା ଭଲ କେଉଁଟା ମନ୍ଦ ବୁଝିପାରିବା ତାଙ୍କ ପ୍ରେରଣାରୁ। ଏବଂ ସେ ଯଦି କୃପା କରିବେ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଜଣେ ଜଣେ ଭଲ ମନୁଷ୍ୟ ହୋଇପାରିବା ଏବଂ ଭଲ ମନୁଷ୍ୟ ହେଲେ ଏ ଜୀବନର ମହତ୍ତ୍ୱ ବୁଝି ଏ ଦୁର୍ଲଭ ମନୁଷ୍ୟକୁ ଅଯଥାରେ କେବଳ ଖାଇବା ପିଇବା ଶୋଇବା କଳହ ଆଦିରେ ବିନିଯୋଗ ନ କରି ସତ୍ ପଥରେ ସତ୍ ସମୟରେ ବା ସତ୍ କଥାରେ ବିନିଯୋଗ କରି ଇହକାଳରେ ସୁଖ ଏବଂ ପରକାଳରେ ମଧ୍ୟ ଆମେ ନିଜକୁ ମୁକ୍ତ କରିପାରିବା। ତେବେ ଆସନ୍ତୁ ଆମେ ସତ୍ସଙ୍ଗ ଆରମ୍ଭ କରିବା। ପରବର୍ତ୍ତୀ ଅବସ୍ଥାରେ କୁହାଯାଇଥିଲା ଯେ ଆମ୍ଭେମାନେ ଯେଉଁ ଭୂତ ପ୍ରକୃତି ବା ଭୂତମାନଙ୍କ ଠାରୁ ଜଡ଼ମାନଙ୍କ ଅପେକ୍ଷା ପ୍ରାଣୀ ଶ୍ରେଷ୍ଠ ବା ଚେତନ ଶ୍ରେଷ୍ଠ। ଚେତନମାନଙ୍କ ଭିତରେ ବୁଦ୍ଧିଜୀବୀ ଶ୍ରେଷ୍ଠ। ଯେତେ ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ ଭିତରେ ମନୁଷ୍ୟ ହେଉଛନ୍ତି ସର୍ବଶ୍ରେଷ୍ଠ। ଏବଂ ସେ ମନୁଷ୍ୟ ଭିତରେ ଯାହା ଭିତରେ ବୌଦ୍ଧିକ ବିକାଶ ହୁଏ, ସଦ୍ବୁଦ୍ଧି ବିଦ୍ୟା ଜ୍ଞାନର ବିକାଶ ହୁଏ, ସେ ହେଉଛି ପ୍ରକୃତ ଶ୍ରେଷ୍ଠ। ଏବଂ ସେ ମନୁଷ୍ୟର ଯଦି ବୁଦ୍ଧି ବିବେକ ଜ୍ଞାନ ଅଛି, ଯଦି ତାହା କୁମାର୍ଗ ସମ୍ପନ୍ନ ହୁଏ ବା କୁବୁଦ୍ଧି ସମ୍ପନ୍ନ ହୁଏ, ତାହେଲେ ତାହା ଅତ୍ୟନ୍ତ ଦୁଃଖଦାୟକ ହୁଏ। ସେ ବୁଦ୍ଧି ବିଦ୍ୟାକୁ ସବୁବେଳେ ମାର୍ଜିତ ନ କରି ବିପରୀତ ପଥରେ, ଅର୍ଥାତ୍ ସୁଖର ବିପରୀତ ପଥରେ ସବୁବେଳେ ପରିଚାଳନା କରି କୁମାର୍ଗରେ ଗତି କରି ନିଜ ଜୀବନକୁ ଦୁଃଖଦାୟକ କରେ ବା ପଶୁବତ ଜୀବନଯାପନ କରେ। ସେଥିପାଇଁ ଗତ ସତ୍ସଙ୍ଗରେ କୁହାଗଲା ଯେ ଆମେ ମହାଜନ ଯେନ ଗତସ୍ୟ ପନ୍ଥା, ଅର୍ଥାତ୍ ଯେଉଁ ମହାଜନମାନେ, ସାଧୁ ସନ୍ଥମାନେ, ଗୁରୁମାନେ ଆମ୍ଭମାନଙ୍କୁ ଯେଉଁ ପଥ ପ୍ରଦର୍ଶନ କରିଛନ୍ତି ଏବଂ ନିଜେ ଯେଉଁ ପଥରେ ସେ ଚାଲିଛନ୍ତି, ଆମ୍ଭମାନଙ୍କୁ ସେଇ ପଥରେ ହିଁ ଚାଲିବାକୁ ପଡ଼ିବ ବା ତାଙ୍କର ପଥକୁ ଅନୁସରଣ କରିବାକୁ ପଡ଼ିବ। ଯଦି ଆମେ ତାଙ୍କ ପଥକୁ ଅନୁସରଣ କରିବା, ନିଶ୍ଚିନ୍ତ ଭାବରେ ଆମେ ତା'ର ସୁଫଳ ପ୍ରାପ୍ତ ହେବା। ଯେଭଳି ଭାବରେ ଜଣେ ବ୍ୟକ୍ତି ଯଦି କୌଣସି ଭଲ ବ୍ୟକ୍ତି ସାଙ୍ଗରେ ମିଶେ, ତା'ର କଥା ମାର୍ଜିତ ହୁଏ। ଏବଂ ଜଣେ ଯଦି ଜଣେ ଗୀତ ଶିଖିବା ପାଇଁ ସଙ୍ଗୀତଜ୍ଞ ପାଖକୁ ଯାଏ ଏବଂ ବାରମ୍ବାର ତା'ଠାରୁ ସେ ସଙ୍ଗୀତର କୌଶଳଟି ଶିକ୍ଷା କରେ, ବା ଜଣେ ନୃତ୍ୟକାରଙ୍କ ଠାରୁ ଜଣେ ଯଦି ନୃତ୍ୟ ଶିକ୍ଷା କରେ, ସିଏ ଯେମିତି ଜଣେ ଭଲ ନୃତ୍ୟକାର ହୋଇପାରେ, ସିଏ ପ୍ରଶିକ୍ଷଣ ପ୍ରାପ୍ତ ହୋଇଥିବାରୁ। ଭଲ ନୃତ୍ୟକାର ହେଉ, ଭଲ ସଙ୍ଗୀତଜ୍ଞ ହେଉ ବା ଜଣେ ବିଦ୍ୱାନ ହେଉ, ସେ ଜଣେ ନା ଜଣେ କାହାଠାରୁ ପ୍ରଶିକ୍ଷଣ ପ୍ରାପ୍ତ ହୋଇଥାନ୍ତି। ଠିକ୍ ସେଭଳି ଭାବରେ ଆମେ ଯଦି ଆମ ଜୀବନରେ ଜଣେ ସଦ୍ ବ୍ୟକ୍ତିଙ୍କୁ ଆଦର୍ଶ ମାନି ତାଙ୍କରି ଆଦର୍ଶରେ ପରାକାଷ୍ଠାରେ ଏବଂ ତାଙ୍କର ନିର୍ଦ୍ଦେଶିତ ପଥରେ ଯଦି ଆମେ ନିଜକୁ ପରିଚାଳିତ କରିପାରିବା, ଯେଭଳି ଭାବରେ ନୃତ୍ୟ ଶିକ୍ଷକଙ୍କ ଠାରୁ ନୃତ୍ୟ ଶିକ୍ଷା କରି ଜଣେ ଉଚ୍ଚମାନର ଜଣେ ସଙ୍ଗୀତଜ୍ଞ ବା ନୃତ୍ୟକାର ହୋଇପାରିଛି, ଆମେ ଠିକ୍ ସେଇଭଳି ଭାବରେ ସେଇ ପ୍ରଶିକ୍ଷିତ ବ୍ୟକ୍ତିମାନେ, ମାର୍ଜିତ ବ୍ୟକ୍ତିମାନଙ୍କ ସଙ୍ଗ ଲାଭ କଲେ ଆମର ବୁଦ୍ଧି ଏବଂ ଆମର ଜ୍ଞାନ ନିଶ୍ଚିନ୍ତ ଭାବରେ ମାର୍ଜିତ ହେବ, ଏ କଥାର ସନ୍ଦେହ କରିବାର ଆବଶ୍ୟକତା ନାହିଁ। ତେବେ ଆମ୍ଭେମାନେ ସଦ୍ ବ୍ୟକ୍ତିମାନଙ୍କ ସାଙ୍ଗରେ ମିଶିଲେ ବା ସତ୍ସଙ୍ଗକୁ ବାରମ୍ବାର ଶ୍ରବଣ କଲେ, ସେଥିରେ ଯେଉଁ ଭଲ କଥା ଆଲୋଚନା ହେଉଛି, ସେଗୁଡ଼ିକ ସବୁଗୁଡ଼ିକ ହେଉଛି ଦୈବ ସମ୍ପଦ, ଅର୍ଥାତ୍ ଭଗବତ ବିଷୟକ ଜ୍ଞାନ। ଏବଂ ତାକୁ ସମ୍ପଦ ବୋଲି କାହିଁ କୁହାଯାଉଛି ନା, ଯେଭଳି ଭାବରେ ଆମେ ବୈଷୟିକ ଧନ ସମ୍ପତ୍ତି ଦ୍ୱାରା ସମୃଦ୍ଧିଶାଳୀ ହେଲେ ଆମ୍ଭମାନଙ୍କୁ ତାହା ସୁଖ ବା ଦୁଃଖ ଦେଇଥାଏ, ଠିକ୍ ସେଇଭଳି ଭାବରେ ଆମେ ଯଦି ଦୈବାଧୀନ ହୋଇ ଭଗବତ ପ୍ରବୃତ ବା ସେଇଭଳି ଭାବରେ ଦିବ୍ୟ ଗୁଣରେ ଯଦି ଆମେ ଅଧିକାରୀ ହେବା, ତାହା ତ ଦୁଃଖର କେବେ କାରଣ ହେବ ନାହିଁ, କେବଳ ତାହା ସୁଖ ହିଁ ପ୍ରାପ୍ତ କରାଇବ, ଶାନ୍ତି ହିଁ ପ୍ରାପ୍ତ କରାଇବ, ଆମର ମନୁଷ୍ୟ ଜୀବନକୁ ସେ ସାର୍ଥକ କରିପାରିବ। ତେଣୁ ସେଇ ଦୈବ ସମ୍ପଦ ଗୁଡ଼ିକ ହେଉଛି କ'ଣ ନା, ଅଭୟଂ ସତ୍ୱ ସଂଶୋଧି ଜ୍ଞାନ ଯୋଗ ବ୍ୟବସ୍ଥିତା ଦାନ ଦମଂଶ ଯଜ୍ଞ ସୁଧାୟ ସ୍ତପ ଆର୍ଜବଂ। ଇଏ କଥା କାହିଁକି କୁହାଗଲା ନା, ଅଭୟଂ ସତ୍ୱ ସଂଶୋଧି। ଅଭୟ ଅର୍ଥ ହେଉଛି ଅଭୟ ସର୍ବଭୂତେ, ଅର୍ଥାତ୍ ମୋ ଜୀବନ କାଳ ଭିତରେ ମୁଁ ନିଜେ ଭୟ ଶୂନ୍ୟ। କାହିଁକି ଭୟ ଶୂନ୍ୟ ନା, ମୋ ଭିତରେ ପ୍ରମାଦ ନାହିଁ, ମୋ ଭିତରେ ଭ୍ରମ ନାହିଁ। ମୋ ଭିତରେ ଯଦି ବୁଦ୍ଧି ନଥାନ୍ତା, ଭ୍ରମ ଥାନ୍ତା, ପ୍ରମାଦ ଥାନ୍ତା, ତାହେଲେ ମୁଁ ଯେତେ ବୁଦ୍ଧି ସମ୍ପନ୍ନ ହେଲେ ମଧ୍ୟ ମୁଁ ଯାଇ ଖାଲରେ ପଡ଼ିବି ବା କୁମାର୍ଗରେ ଗତି କରି କରି ଯାଇ ତା'ର କୁଫଳକୁ ଭୋଗ କରିବି, ବା କୁକାର୍ଯ୍ୟ କଲେ ତା'ର ଫଳ ସ୍ୱରୂପ କୁଫଳ ମୋତେ ମିଳିବ, ସୁଫଳ କେବେ ମିଳିବ ନାହିଁ। ଅଭୟ ଅର୍ଥ ହେଉଛି ଯେ ମୁଁ ଏଇଥିପାଇଁ ଭୟ ଶୂନ୍ୟ ହୋଇଯାଇଛି ଯେ ମୁଁ ଜଣେ ଅଭୟ ପ୍ରଦାନକାରୀ ବ୍ୟକ୍ତି ବା ଗୁରୁ ବା ଜଣେ ନିଷ୍ଠାବାନ ବ୍ୟକ୍ତି, ଯିଏ ଆଦର୍ଶ ବ୍ୟକ୍ତିତ୍ୱ, ମୁଁ ତାଙ୍କ ସହିତ ବା ତାଙ୍କୁ ଅନୁସରଣ କରୁଥିବାରୁ ବା ମୁଁ ତାଙ୍କଠାରୁ ପ୍ରଶିକ୍ଷଣ ଲାଭ କରୁଥିବାରୁ ମୋ ଜୀବନଚର୍ଯ୍ୟାରେ ମୁଁ ଜଣେ କିଭଳି ଭଲ ମଣିଷ ହୋଇପାରିବି, ମୁଁ ତାଙ୍କୁ ଅନୁସରଣ କରୁଥିବାରୁ, ତାଙ୍କର ଅନୁଗାମୀ ହୋଇଥିବାରୁ ମୋ ଜୀବନରେ ଆଉ କୌଣସି ଭୟ ନାହିଁ। ଅର୍ଥାତ୍ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଭୟ ନାହିଁ, କାରଣ ମୁଁ ମୃତ୍ୟୁ ଭୟକୁ ମଧ୍ୟ ଅତିକ୍ରମ କରିଯିବି ମୋର ଜ୍ଞାନ ଦ୍ୱାରା। ଶରୀରର ସିନା ମୃତ୍ୟୁ ହୁଏ, ମୁଁ ହେଉଛି ଆତ୍ମା, ମୁଁ ହେଉଛି ଅବିନାଶୀ, ମୋର କେବେ ବି ମୃତ୍ୟୁ ହେବ ନାହିଁ। ଏଇଭଳି ଭାବରେ ମୋ ଭିତରୁ ମୁଁ ସମ୍ପୂର୍ଣ୍ଣ ଭୟ ଶୂନ୍ୟ ହେବା ସହିତ ମୋ ଭିତରେ ଯେହେତୁ ବୁଦ୍ଧିର ବିକାଶ ହେଇଛି ବା ଜ୍ଞାନର ବିକାଶ ହେଇଛି, ମୁଁ କୌଣସି ଭୁଲ କାମ କରି କେବେ ଭୁଲ ବାଟରେ ଯାଇ ଦଣ୍ଡିତ ବା ଦୁଃଖିତ ହେବି ନାହିଁ। ତେଣୁ ସେଥିପାଇଁ ମୋର ମଧ୍ୟ ଭୟ ନାହିଁ। ମୁଁ ସମସ୍ତଙ୍କୁ, ମୁଁ ନିଜେ ଅଭୟ ଏବଂ ମୁଁ ସମସ୍ତଙ୍କୁ ମଧ୍ୟ ଅଭୟ ପ୍ରଦାନ କରୁଛି ଯେ ମୋ ଦ୍ୱାରା ମଧ୍ୟ କେହି ଭୟପ୍ରାପ୍ତ ହେବେ ନାହିଁ। ମୁଁ କାହାକୁ ମୋର ବିଚାର ଦ୍ୱାରା, ମୋର ଜ୍ଞାନ ଦ୍ୱାରା, ମୋର ଶକ୍ତି ଦ୍ୱାରା, ମୋର ବଳ ଦ୍ୱାରା ମୁଁ କେବେ କାହାକୁ ଭୟଭୀତ ଦୁନିଆରେ କରିବି ନାହିଁ, ଯେ କାହାକୁ ନିଜକୁ ଏଭଳି ଭାବରେ ମୁଁ ଗଢ଼ିବି ଯେ ମୋତେ ଦେଖିଲେ ବା ମୋର କଥା ଶୁଣିଲେ ବା ମୋର କାର୍ଯ୍ୟକଳାପରେ ଅନ୍ୟମାନେ ଯେମିତି ଭୟଭୀତ ହେବେ ବା ଭୀତତ୍ରସ୍ତ ହେବେ, ମୁଁ ଏଭଳି କାର୍ଯ୍ୟ କିଛି ଜୀବନରେ କରିବି ନାହିଁ। ଯେଉଁ ବ୍ୟକ୍ତିମାନେ ନିଜ ଭିତରେ ଅଭୟକୁ ସ୍ଥାପନ କରିଛନ୍ତି, ନିର୍ଭୟ ହୋଇଯାଇଛନ୍ତି ଜୀବନରେ, ମୃତ୍ୟୁ ପର୍ଯ୍ୟନ୍ତ ଭୟ ନାହିଁ, ମୁଁ ଭଗବାନଙ୍କୁ ଜାଣେ, ଦିବ୍ୟ ଚକ୍ଷୁ ଜାଣେ, ଦିବ୍ୟ ଚକ୍ଷୁ ଦ୍ୱାରା, ଦିବ୍ୟ ଜ୍ଞାନ ଦ୍ୱାରା, ଦିବ୍ୟ ବୁଦ୍ଧି ଦ୍ୱାରା ବୁଝିପାରିଛି ମୁଁ ଜୀବନର ମୂଲ୍ୟବୋଧକୁ, ଏବଂ ଇଏ ମୃତ୍ୟୁ ସଂସାରକୁ କିଭଳି ଭାବରେ ଅତିକ୍ରମ କରାଯାଇପାରିବ ଏବଂ କିଭଳି ଭାବରେ ଆନନ୍ଦ କନ୍ଦ ଭଗବାନଙ୍କୁ ପ୍ରାପ୍ତ ହୋଇ ନିତ୍ୟ ଆନନ୍ଦ ସୁଖ ପ୍ରାପ୍ତ ହୋଇପାରିବ, ଇଏ କଥା ମୁଁ ଜାଣିଥିବାରୁ ମୁଁ ସଦାସର୍ବଦା ଭୟଶୂନ୍ୟ ବା ଅଭୟ ଜୀବନ ଯାପନ କରୁଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ଭୟରୁ ନିବୃତ୍ତ କରିବା ପାଇଁ ମୁଁ ପ୍ରାପ୍ତ ହୋଇଥିବା ଯେଉଁ ଅଭୟ ଜ୍ଞାନକୁ ଅନ୍ୟମାନଙ୍କୁ ପ୍ରଦାନ କରୁଛି। ମୋ ଦ୍ୱାରା କେହି ଭୀତତ୍ରସ୍ତ ହେଉନାହାନ୍ତି ବା ମୋର କାର୍ଯ୍ୟକଳାପ ଦ୍ୱାରା କେହି ଦୁଃଖିତ ହେଉନାହାନ୍ତି ବା ଭୟଭୀତ ହେଉନାହାନ୍ତି, ବା ମୁଁ କାହା ଦ୍ୱାରା ଭୟଭୀତ ହେଉନାହିଁ ବା ମୁଁ କାହାକୁ ଡରେ ନାହିଁ, କାରଣ ମୁଁ ଜାଣିଛି ମୋତେ କୌଣସି ଅସ୍ତ୍ର ଛେଦନ କରିପାରିବ ନାହିଁ, ମୋତେ ଜଳ ପୋଡ଼ି ପାଉଁଶ କରିପାରିବ ନାହିଁ, ବା ମୋତେ ପବନ ଶୁଷ୍କ କରିପାରିବ ନାହିଁ, ବାୟୁ ଶୁଷ୍କ କରିପାରିବ ନାହିଁ, ବା ମୋତେ ଜଳସିକ୍ତ କରିପାରିବ ନାହିଁ। ଏଇଭଳି ଭାବରେ ମୁଁ ହେଉଛି ଅଭିନ୍ୟାସୀ ତତ୍ତ୍ୱ, ତେଣୁ ମୁଁ କାହିଁକି ଭୟ କରିବି କାହାକୁ? ଏବଂ ମୋର ବାକ୍ୟ ଏତେ ମଧୁର ବା ମାଧୁର୍ଯ୍ୟ କୋମଳ, ଏ ବାକ୍ୟକୁ ଶୁଣିଲେ ଅନ୍ୟମାନେ ଯଦି ଦୁଃଖ ପାଇଥାନ୍ତି ବା ଭୟପ୍ରାପ୍ତ ହୋଇଥାନ୍ତି, ମୋର ଅଭୟବାଣୀ ଦ୍ୱାରା ସମସ୍ତେ ଭୟ ଶୂନ୍ୟ ହୋଇପାରନ୍ତି। ମୁଁ ତ ନିଜେ ଅଭୟ ପ୍ରାପ୍ତ ହେଇଛି, ମୋର ଅଭୟବାଣୀ ଦ୍ୱାରା ଅନ୍ୟମାନେ ମଧ୍ୟ ଯେଉଁ ତାଙ୍କ ଭିତରେ ଭୟ ଅଛି, ଶଙ୍କା ଅଛି ଏବଂ ସେମାନେ ଭୟରେ ଜର୍ଜରିତ ହେଉଛି, ମୃତ୍ୟୁ ଭୟରେ କିଏ ଜର୍ଜରିତ ହେଉଛି, କିଏ ଧନ ହାନି ହେଇଯାଇଛି, କାହାର କ'ଣ କ୍ଷତି ହେଇଯାଇଛି, କିଏ ରୋଗରେ ଜର୍ଜରିତ ହେଇଛି, ବା କିଏ କାହାକୁ ଡରିକିରି କାଳେ ମୋ ରାଜ୍ୟ ଚାଲିଯିବ ବା ମୋ ଧନ ସମ୍ପତ୍ତି କିଏ ଲୁଟି ନେଇଯିବ, ଅନେକ ପ୍ରକାର ଯେଉଁ ଭୟ ଅଛି, ଏ ସମସ୍ତ ଭୟରୁ ମୁଁ ଦୂରୀଭୂତ କରିଦିଏ। ରୋଗ ପାଇଁ ଭୟ ଅଛି, ରୋଗେ ଭୋଗ ଭୟ, ତେଣୁ ଭୋଗ ବିଳାସ ପାଇଁ ରୋଗ ହେଉଛି ଭୟ ମୋର। ତେଣୁ ଇଏ ଯେଉଁ ଭୟ ସବୁ ରହିଛି, ଏ ସମସ୍ତ ଭୟକୁ ଦୂର କରିଦେଇପାରେ କେବଳ ମୋର ଆତ୍ମବିଦ୍ୟା, ଆତ୍ମଜ୍ଞାନ, ଏବଂ ମୁଁ ଯେଉଁ ଆତ୍ମଜ୍ଞାନ ପ୍ରାପ୍ତ ହେଇ ଯେଉଁ ଅଭୟ ପ୍ରାପ୍ତ ହେଇଛି, ସେ ଅଭୟକୁ ମୁଁ ସମସ୍ତଙ୍କୁ ପ୍ରଦାନ କରେ। ଏହା ହେଉଛି ଏକ ଦୈବ ସମ୍ପଦ। ଦୈବ ସମ୍ପଦର ମୂଳ ଲକ୍ଷ୍ୟ ହେଉଛି ଅଭୟ ହେବା, ଅର୍ଥାତ୍ ମୁଁ ଯେପର୍ଯ୍ୟନ୍ତ ନିଜକୁ ଶରୀର ବୋଲି ଜାଣୁଛି, ମୁଁ ହେଉଛି ପଞ୍ଚଭୂତରେ ତିଆରି ହେଇଥିବା ଗୋଟିଏ ଶରୀର। ମୁଁ ପଞ୍ଚଭୂତ ହେଲା କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ବା ତାକୁ ସହଜ ଭାଷାରେ ବୁଝିଲେ ମୁଁ ହେଉଛି ମାଟି, ପାଣି, ଅଗ୍ନି, ପବନ ବା ବାୟୁ, ଏବଂ ମୁଁ ହେଉଛି ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବା ଆକାଶ। ଏ ଯେଉଁ ପାଞ୍ଚଟି ଭୂତରେ ମୋର ଶରୀରଟି ତିଆରି ହେଇଛି, ଏହା ବିନାଶ ହୁଏ, ଅର୍ଥାତ୍ ଏହା ସଂଗଠିତ ହୋଇ ଯେଭଳି ଭାବରେ ଏକତ୍ରିତ ହୋଇ ଶରୀରଟି ଗଠିତ ହେଇଛି, ପୁଣି ଏଇ ଶରୀରଟି ବିନାଶ ହେଲା ପରେ ଇଏ ସମସ୍ତେ ପୁଣି ଅଲଗା ଅଲଗା ହେଇଯିବେ ଏବଂ ଏ ଶରୀରର ବିନାଶ ହେବ। ତେଣୁ ଯେତେବେଳେ ମୁଁ ଆତ୍ମଜ୍ଞାନ ପ୍ରାପ୍ତ ହୋଇଯାଏ, ମୁଁ ନିଜକୁ ଜାଣେ ଯେ ମୁଁ ଶରୀର ନୁହେଁ, ମୁଁ ହେଉଛି ଭଗବାନଙ୍କର ଏକ ଦିବ୍ୟ ଅଂଶ, ବା ନିଜେ ସ୍ୱୟଂ ଭଗବାନ ହିଁ ଏହା ଭିତରେ ଆତ୍ମା ରୂପରେ ବିରାଜମାନ କରିଛନ୍ତି। ଏଇ ଅବସ୍ଥାକୁ ଯେତେବେଳେ ମୁଁ ଆସେ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଇ, ସେତେବେଳେ ମୋ ଭିତରେ ଆସେ ଯେ ମୋର ଆଉ କୌଣସି ଭୟ ନାହିଁ, କାରଣ ମୋତେ ତ କେହି ହତ୍ୟା କରିପାରିବେ ନାହିଁ, ମୋତେ କେହି ମାରିପାରିବେ ନାହିଁ, ମୁଁ ଅମର, ମୁଁ ହେଉଛି ଅବିନାଶୀ, ମୋର ବା କେଉଁ ଦୁଃଖ ଅଛି ସଂସାର ଭିତରେ। ଏବଂ ମୁଁ ଯଦି ବୁଦ୍ଧି ବିଦ୍ୟା ଜ୍ଞାନ ପ୍ରାପ୍ତ ହେଇଛି, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ, ମୁଁ ବୁଦ୍ଧି ବିଦ୍ୟା ଦ୍ୱାରା ସମସ୍ତଙ୍କୁ ମିଷ୍ଟଭାଷ କହେ, ମୁଁ ସମସ୍ତଙ୍କ ମିଠ୍ୟ ଭାଷଣ ଶୁଣେ, ମୁଁ ସମସ୍ତଙ୍କର ଉପକାର କରେ, ମୋର ସମସ୍ତେ ଉପକାର କରନ୍ତି, ମୁଁ ସମସ୍ତଙ୍କୁ ଖୁସି ଦିଏ, ଆନନ୍ଦ ଦିଏ, ମୋତେ ସମସ୍ତେ ଦେଖିଲେ ଖୁସି ହୁଅନ୍ତି, ଆନନ୍ଦ ଦିଅନ୍ତି, ମୁଁ ସମସ୍ତଙ୍କୁ ସମ୍ମାନ ଦିଏ, ମୋତେ ମଧ୍ୟ ସେଇଭଳି ଉପଯୁକ୍ତ ସମସ୍ତେ ସମ୍ମାନ ଦିଅନ୍ତି, ମୁଁ ସ୍ନେହ ଶ୍ରଦ୍ଧା କରେ, ମୋତେ ମଧ୍ୟ ସ୍ନେହ ମିଳେ, ଶ୍ରଦ୍ଧା ମିଳେ, ତାହେଲେ ମୋର ତ କେବଳ ଆନନ୍ଦରେ ହିଁ ମୁଁ ଜୀବନଯାପନ କରିପାରିବି। ତେଣୁ ଯେଉଁମାନେ ଏଇ ଅଭୟ ତତ୍ତ୍ୱକୁ ଭଲ ଭାବରେ ଉପଗତ ହେବେ ବା ଏଇ ଅଭୟ ତତ୍ତ୍ୱକୁ ଭଲ ଭାବରେ ବୁଝିପାରିବେ, ଏହା ହେଉଛି ଏକ ଦୈବ ସମ୍ପଦ ବା ଦୈବ ଗୁଣ ବା ଦୈବ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିତ୍ୱ। ଯଦି ସେଇଆକୁ ଆମେ ହାସଲ କରିବା, ଇଏ ହେଉଛି ମହାଧନ, ଇଏ ହେଉଛି ସବୁଠାରୁ ଶ୍ରେଷ୍ଠ ଧନ। ସେଥିପାଇଁ ଦୈବ ସମ୍ପଦର ମୂଳ ହେଉଛି ଅଭୟ, ସତ୍ୱ ସଂଶୁଦ୍ଧି, ଅର୍ଥାତ୍ ଅନ୍ତଃକରଣର ଶୁଦ୍ଧି ହେଉଛି ଦ୍ୱିତୀୟ ହେଉଛି ଦୈବ ସମ୍ପଦ। ଆମର ଯେଉଁ ଅନ୍ତଃକରଣ ଅଛି, ଯେଉଁ ଅନ୍ତଃକରଣ ହେଉଛି ମନ, ବୁଦ୍ଧି, ଅହଙ୍କାର, ଚିତ୍ତ ଏବଂ ଆଉ ଯେଉଁ 17ଟା ତତ୍ତ୍ୱ ଅଛି ତା ଭିତରେ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ 15, ମନଶ୍ଚ ଏକଂ ବୁଦ୍ଧିଶ୍ଚ ଏକଂ, ଅର୍ଥାତ୍ ମନ ବୁଦ୍ଧି ସହିତ ଏ ଯେଉଁ 15 2 17 ହେଲା, ତା ସହିତ ଚିତ୍ତ ଅହଙ୍କାର ରହିଗଲା। ଏ 17ଟି ଉପାଦାନକୁ ନେଇ ଯେଉଁ ଆମର ସୂକ୍ଷ୍ମ ଶରୀରଟି ତିଆରି ହେଇଛି ଏବଂ ତାହା ଭିତରେ ସର୍ବଶ୍ରେଷ୍ଠ ଯେଉଁ ମନ, ବୁଦ୍ଧି, ଅହଙ୍କାର, ଚିତ୍ତ ରହିଲା, ଅନ୍ତଃକରଣ ଚତୁଷ୍ଟୟ ରହିଲା। ମୋଟାମୋଟି ଭାବରେ ଚିତ୍ତ କହିଲେ ମନ, ବୁଦ୍ଧି, ଅହଙ୍କାର ସବୁ ତାଙ୍କ ସହିତ ରହିଲେ। ଇଏ ସମସ୍ତଙ୍କୁ ଯଦି ଆମେ ଶୁଦ୍ଧ ବା ମାର୍ଜିତ କରିବା ତାହେଲେ ସତ୍ୱ ଶୁଦ୍ଧି ହେବ। କାରଣ ଯଦି ମନ କୁଭାବନାଗ୍ରସ୍ତ ହୁଏ, ସେ କୁଭାବନା ମନ ଦ୍ୱାରା ମନ ଇନ୍ଦ୍ରିୟମାନଙ୍କର ନାଥ ବା ରାଜା ହେଇଥିବାରୁ ବା ମନ ଦ୍ୱାରା ସମସ୍ତ ଜ୍ଞାନେନ୍ଦ୍ରିୟମାନେ ପରିଚାଳିତ ହେଉଥିବାରୁ ଏବଂ ଜ୍ଞାନେନ୍ଦ୍ରିୟମାନେ କର୍ମେନ୍ଦ୍ରିୟମାନଙ୍କୁ ବ୍ୟବହାର କରି ସମସ୍ତ କାର୍ଯ୍ୟକୁ ସମ୍ପାଦନ କରୁଥିବାରୁ, ଇଏ ସମସ୍ତ ଇନ୍ଦ୍ରିୟମାନଙ୍କର ରାଜା ବା ପରିଚାଳକ ମନ ହୋଇଥିବାରୁ ମନ ଯଦି କୁଭାବନାଗ୍ରସ୍ତ ହୁଏ ବା ଚିତ୍ତ ଯଦି କୁଭାବନାଗ୍ରସ୍ତ ହୁଏ, ତାହେଲେ ସେଇ ବୁଦ୍ଧି, ମନ, ଚିତ୍ତ କୁଭାବନାଗ୍ରସ୍ତ ହେଲେ ତାହା ବିଚାର ସମ୍ପନ୍ନ ହୋଇପାରନ୍ତି ନାହିଁ ଏବଂ ସମସ୍ତ ଇନ୍ଦ୍ରିୟ ଶକ୍ତିମାନଙ୍କୁ ଅର୍ଥାତ୍ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟମାନଙ୍କୁ ସେମାନେ କୁପଥଗାମୀ କରି ସବୁବେଳେ ଏ ସଂସାର ଭିତରେ ପ୍ରତ୍ୟେକ ସମୟରେ ସେ କୁଭାବନାଯୁକ୍ତ ହୁଅନ୍ତି, କୁଖାଦ୍ୟକୁ ଗ୍ରହଣ କରନ୍ତି, କଥା କହନ୍ତି କୁ କଥା, ଶୁଣନ୍ତି ଖରାପ କଥା, ଭଲ କଥା ତାଙ୍କୁ ଶୁଭାଯାଏ ନାହିଁ ବା ଭଲ ଲାଗେ ନାହିଁ ଏବଂ ଖରାପ ଦୃଷ୍ଟିକୋଣ ହୋଇଥିବାରୁ ସବୁବେଳେ ସେମାନେ ଖରାପ ଖରାପ ଜିନିଷ କୁମାର୍ଗରେ ଯାଇ ସେଇ କଥା ଗୁଡ଼ିକ ସବୁବେଳେ ଦେଖ, ଅଶ୍ଳୀଳ କଥାକୁ ଦେଖନ୍ତି, ଅଶ୍ଳୀଳ କଥା ବା କୁମାର୍ଗ ତାକୁ ଶୁଣନ୍ତି, ନିଜ ବାକ୍ୟରେ ମଧ୍ୟ ସେଇ କଥା କୁହନ୍ତି ଏବଂ ଚର୍ମ ଦ୍ୱାରା ଯେଉଁ ସ୍ପର୍ଶ କରନ୍ତି ତାହା ମଧ୍ୟ ଦୁଃଖଦାୟକ ସ୍ପର୍ଶ ହୁଏ। ତାହା ଇନ୍ଦ୍ରିୟ ଗ୍ରାହ୍ୟ ପାଇଁ କରିବାକୁ ଯାଇ ନାନାଦି ଯନ୍ତ୍ରଣା ସେମାନେ ଭୋଗ କରନ୍ତି। ସତ୍ୱ ସଂଶୋଧି ଅଭୟ ପ୍ରାପ୍ତ ହୋଇସାରିଲା ପରେ ଏ ସତ୍ୱକୁ ଯଦି ଆମେ ସଂଶୋଧନ କରି ଅର୍ଥାତ୍ ଶରୀର ଆଦି ଅନ୍ତଃକରଣକୁ ଯଦି ସୂଚୀ ନ କରିବା, କହିଥିଲି ପୂର୍ବ ଅଧ୍ୟାୟରେ ଯେ କ'ଣ କହିଥିଲି ଯେ ଆମର ଯେଉଁ ବାହ୍ୟ ଶରୀରଟି ତାହା କେବଳ ଜଳ ଦ୍ୱାରା ହିଁ ଶୁଦ୍ଧ କରାଯାଇପାରେ। ବିଦ୍ୟା ତତ୍ତ୍ୱଭ୍ୟାଭୂତାତ୍ମା, ଅନ୍ତଃକରଣ ଭିତରେ ଥିବା ଯେଉଁ ଆତ୍ମତତ୍ତ୍ୱକୁ ବା ଆମର ଚୈତନ୍ୟକୁ ଯାହା ଅବିଦ୍ୟାଗ୍ରସ୍ତ ବା ଅଜ୍ଞାନତା ଦ୍ୱାରା ବଶବର୍ତ୍ତୀ ହେଇଛି, ଯଦି ଆମେ ତାକୁ ଜ୍ଞାନ ପ୍ରାପ୍ତ କରାଇବା ବା ବିଦ୍ୟା ପ୍ରାପ୍ତ କରାଇବା ତାହେଲେ ତାହା ହିଁ କେବଳ ତା ଦ୍ୱାରା ସୂଚୀ ବା ମାର୍ଜିତ ହୋଇପାରିବ। ଅର୍ଥାତ୍ ଯେଭଳି ଭାବରେ ସୂର୍ଯ୍ୟଙ୍କ ଉପରେ ବାଦଲ ବା ମେଘ ଢାଙ୍କି ଦିଏ, ସୂର୍ଯ୍ୟଙ୍କ କିରଣ ପ୍ରକାଶ ହୋଇପାରେ ନାହିଁ, ଆତ୍ମାର ଯେଉଁ ତେଜ ବା ତତ୍ତ୍ୱ ତାହା ଯଦି ଅଜ୍ଞାନ ଦ୍ୱାରା ଆବୃତ ହୋଇଯାଏ, ଆଚ୍ଛନ୍ନ ହୋଇଯାଏ, ତାହା ତାହେଲେ ନିଜେ ସେ ଜ୍ଞାନର ପରିପ୍ରକାଶ ହୋଇପାରେ ନାହିଁ। ବା ଚକ୍ଷୁରେ ଯଦି ଆମେ କଳା ଚଷମାଟାଏ ଲଗାଇବା, ଯେଉଁ ସବୁକିଛି କଳା ଦେଖାଯାଉଥାଏ, ସେଭଳି ଭାବରେ ଆମର ଯେଉଁ ଜ୍ଞାନ ବା ବୁଦ୍ଧି ଅଛି ସେଗୁଡ଼ିକ ଅପରିଚ୍ଛନ୍ନ ଭାବରେ, ଅପରିଷ୍କୃତ ଭାବରେ ତାହା ପ୍ରକାଶିତ ହେବାରୁ ଆମେ ବାରମ୍ବାର ଭୁଲ ପଥରେ ଯାଇ ଭୁଲ କାର୍ଯ୍ୟ କରୁ ଏବଂ ସେ ଭୁଲ କାର୍ଯ୍ୟର ଫଳସ୍ୱରୂପ ବା କୁକାର୍ଯ୍ୟର ଫଳସ୍ୱରୂପ ଆମେ ସବୁବେଳେ ସେ କୁଫଳକୁ ପ୍ରାପ୍ତ ହୋଇ ନାନାଦି ଦୁଃଖ ଯନ୍ତ୍ରଣା, ରୋଗ ଶୋକ ଆଦି ଏ ସଂସାରରେ ଭୋଗ କରୁଥାଉ। ସେଥିପାଇଁ କେବଳ ଆମେମାନେ ନିଜେ ଦାୟୀ। ତେଣୁ ଆପଣମାନେ ମନେ ରଖନ୍ତୁ, ଆଜି ଯେଉଁ ସମସ୍ୟା ଆସିଛି ଆପଣଙ୍କ ପାଇଁ, ଆଜି ଯେଉଁ ଦୁଃଖ ଆସିଛି ଆପଣଙ୍କ ପାଇଁ, ତାର କାରଣ ଆମେ କାହାକୁ ଦେବାର ଆବଶ୍ୟକ ନାହିଁ। ଯେ ଜଣେ କହୁଛି ଦୁଃଖସ୍ୟ ସୁଖସ୍ୟ କୋପି ଦାତା ପରଂ ଦଦାତି କୁବୁଧିରେଷା ଅହଂ କରୋମିତି ବୃଥାଭିମାନ ସ୍ୱକର୍ମ ସୂତ୍ରେଣ ଗ୍ରଥିତ ହି ଲୋକା। ମୁଁ ଯେମିତି କର୍ମ କରିଛି ସେଇଭଳି ଭାବରେ ନିଜେ ଫଳ ପାଉଛି। ମୁଁ କର୍ମ କରିଥିବା ଫଳ ଭୋଗ କଲା ବେଳକୁ ଦୁଃଖ ଲାଗୁଛି, ମୁଁ ଅନ୍ୟମାନଙ୍କ ଦୋଷ ଦେଉଛି, ମୁଁ ତା ପାଇଁ ଆଜି ଦୁଃଖ ପାଇଲି, ସିଏ ଏଭଳି ଭାବରେ ମୋତେ କହିଲା, ମୁଁ ସେ କଥା ଶୁଣିକିରି ଏ କଥା କହିଲି, ତାର ଅର୍ଥ ମୋର ବୁଦ୍ଧି ମାର୍ଜିତ ନୁହେଁ, ମୁଁ ପର କଥା ଶୁଣେ। ଅନ୍ୟ ଜଣେ କୁମାର୍ଗଗ୍ରସ୍ତ ଯେଉଁ କଥା ମୁଁ କୁହେ, ମୁଁ ମଦ୍ୟପ, ମୁଁ ମଦ ଖାଉଛି, ଆସ ମୋ ସହିତ ମଦ ଖାଇବ, ମୋ ସହିତ ନିଶାଦ୍ରବ୍ୟ ସେବନ କରିବ, ମୁଁ ଚୋରି କରେ, ଆସ ମୋ ସହିତ ଚୋରି କରିବା, ମୁଁ ପର କଥାରେ ଗଲି କାହିଁକି ପ୍ରଥମ ଆଗ ନା ମୋର ବୁଦ୍ଧି ଜ୍ଞାନ ନିଜର ମାର୍ଜିତ ହେଇନଥିବାରୁ, ମୁଁ କୁଭାବ ସମ୍ପନ୍ନ ହେଇଥିବାରୁ, ମୋତେ ସେ କୁବିଚାର କୁ କଥାଟି ଭଲ ଲାଗିବାରୁ ମୁଁ ଜଣେ କୁ ବୁଦ୍ଧି ସମ୍ପନ୍ନ ଲୋକ ସହିତ ସଙ୍ଗ ଲାଭ କରି ବା କୁସଙ୍ଗ ଲାଭ କରି ତାଙ୍କ ସହିତ ପରିଚାଳିତ ହୋଇ ନିଜକୁ ମୋ ଜୀବନକୁ ଦୁଃଖଦାୟକ ହେଇଯିବା ଦୁଃଖୀ ହେଇଛି। ମୂଳ କଥା ହେଲା ମୁଁ ଅଭୟ କିଭଳି ଭାବରେ ହେବି ନା ମୋର ଯଦି ଚିତ୍ତଶୁଦ୍ଧି ହୁଏ ବା ସତ୍ୱ ଶୁଦ୍ଧି ହୁଏ ଏବଂ ଅନ୍ତଃକରଣ ଶୁଦ୍ଧି ହେଇଯାଏ, ମୋର ବୁଦ୍ଧି ଜ୍ଞାନ ମାର୍ଜିତ ହେଇଯାଏ, ମନ ଯଦି ମାର୍ଜିତ ହେଇଯାଏ, ମନ ହିଁ ଦ୍ୱିବିଧ ପୃତଂ ସୁଧାଞ୍ଚ ମଳିନ ତଥା, ମନ ହିଁ ଦ୍ୱିବିଧ ପୃତ ସୁଧାଞ୍ଚ ଶୁଧମେ ବଚ ଅଶୁଦ୍ଧଂ କାମ ସଂକଳଂ ଶୁଦ୍ଧ କାମ ବିବର୍ଜିତಂ। ଯଦି ମନ ଭିତରେ ନାନାଦି କୁଭାବନାଗ୍ରସ୍ତ ହୁଏ, କାମନା ବାସନାରେ ମନ ଜର୍ଜରିତ ହୁଏ ଇନ୍ଦ୍ରିୟମାନଙ୍କ ସୁଖ ଲାଭ କରିବା ପାଇଁ, ବୁଦ୍ଧି ବିଚାର କିଛି ନ କରି ଯାହା ପାଇବ ତାହା ଖାଦ୍ୟ ଆକାରରେ ଗ୍ରହଣ କରିଯିବ ଏବଂ ଯାହା ପାଇବ ତାହାକୁ ଦେଖିବାକୁ, ଯାହା ଦେଖିବା କଥା ନୁହେଁ, ଯାହା ଦେଖିଲେ ଶରୀରରେ ଉତ୍ତେଜନା ସୃଷ୍ଟି କରେ, ଯାହା ଦେଖିଲେ ଦୁଃଖ ଆସେ, ଯାହା ଦେଖିଲେ ଚକ୍ଷୁରେ ଶୋକ ଆସେ, ସେଇ କଥାକୁ ସେ ଦେଖିବାକୁ ପ୍ରୟାସ ହେବ। ଯାହା ଶବ୍ଦ ଦ୍ୱାରା କାନରେ ଶୁଣିଲେ ଦୁଃଖ ଆସେ, ଶୋକ ଆସେ ଏବଂ ମନୁଷ୍ୟ ବୁଦ୍ଧି ବିଚଳିତ ହୁଏ, ସେଇ କଥା ଶୁଣିବା ପାଇଁ ତାର ଇଚ୍ଛା ହେବ। ତେଣୁ ଇଏ ସମସ୍ତ କଥା ଗୁଡ଼ିକ ଆମେ ଯଦି ନିଜର ବୁଦ୍ଧିର ବିକାଶ ହେଇନି, ଯଦି ଜ୍ଞାନର ବିକାଶ ହେଇନି, ବୁଦ୍ଧି ଯଦି ମାର୍ଜିତ ନୁହେଁ, ଜ୍ଞାନ ଯଦି ମାର୍ଜିତ ନୁହେଁ, ତାହେଲେ ଆମେ ସେଥିରେ ଅନ୍ୟମାନଙ୍କ କଥାରେ ପରିଚାଳିତ ହୁଏ। ଅନ୍ୟମାନେ କିଏ ନା, ଯେହେତୁ ମୋର ବୁଦ୍ଧି ବିଦ୍ୟା ମାର୍ଜିତ ହେଇନି, ମୋତେ ଅନ୍ୟମାନେ ଯିଏ ଯାହା କହନ୍ତି ମୁଁ ତାକୁ ଭଲ ଭାବି ସେଥିରେ ଗତି କରୁ କରୁ ଯଦି ସେଇ ବ୍ୟକ୍ତିଟି କୁଭାବଗ୍ରସ୍ତ ସମ୍ପନ୍ନ ହେଇଥିବ, ମୁଁ ତାର କୁବିଚାର ଦ୍ୱାରା ପରିଚାଳିତ ହେଉ ମୁଁ ନିଜେ ଦୁଃଖ ଭୋଗ, ସିଏ ତ ଦୁଃଖ ଭୋଗ କରେ, ମୁଁ ଦୁଃଖ ଭୋଗ କରେ। କିନ୍ତୁ ଯଦି ମୋର ଜ୍ଞାନ ବା ବୁଦ୍ଧିର ମାର୍ଜିତ ହୁଏ, ତାହେଲେ ମୋତେ ଯଦି କେହି କୌଣସି କଥା ଆହ୍ୱାନ ଦିଏ କରିବା ପାଇଁ ଜୀବନ କାଳ ଭିତରେ, ମୁଁ ତାକୁ ଭଲ ଭାବରେ ଆଗ ବିଚାର କରିବି। ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ଘଟଇ ଭଲ। ଅର୍ଥାତ୍ ବିଚାର କରି ଦେଖିବି, ଯେଉଁ ବ୍ୟକ୍ତିଟି ମୋର ସେ ସାଙ୍ଗ ହେଉନା କାହିଁକି, ମୋର ପିତାମାତା ହୁଅନ୍ତୁ ନା କାହିଁକି, ମୋର ସାହି ପଡ଼ିଶା ହୁଅନ୍ତୁ ନା କାହିଁକି, ବା ମୋ ଉପରେ ଜଣେ ଗୁରୁଜନ ହୁଅନ୍ତୁ ନା କାହିଁକି, ସେ ଯେଉଁ କଥାଟି ମୋତେ କହୁଛନ୍ତି, ଯଦି ମୋର ବୁଦ୍ଧି ଅଛି, ମୁଁ ଆଗ ବିଚାର କରି ମୋର ଅନ୍ତଃକରଣ ଭିତରେ ଯଦି ଅନ୍ତଃକରଣ ଶୁଦ୍ଧ ଅଛି ଯେ ଏ କଥାଟି ଠିକ୍ ନା ଭୁଲ କଥା, ମୁଁ ଏ କଥା ଦେଇକି ଗଲେ ପ୍ରକୃତ ମୋତେ ଏଥିରେ ଦୁଃଖ ମିଳିବ ନା ସୁଖ ମିଳିବ, ମୋତେ ଏଠି ମାନ ସମ୍ମାନ ମିଳିବ ନା ମୁଁ ଅପମାନିତ ହେବି ନା ମୋର ମୃତ୍ୟୁ ମୁଖରେ ମୁଁ ପଡ଼ିବି, ଏ ସମସ୍ତ କଥାକୁ ବିଚାର କରିସାରିଲା ପରେ ସେ ନିଜେ ସେ ବୁଦ୍ଧି ଦ୍ୱାରା ସେ କଥାଟିକି ଗ୍ରହଣ କରିବ ଯେ ମୁଁ ଆକୁ କରିବି କି ନାହିଁ। ଯଦି ମୋ ନିଜର କୌଣସି ବୁଦ୍ଧି ବିବେକ ଜ୍ଞାନର ବିକାଶ ହେଇନି, ମୁଁ ଯଦି କୌଣସି ଭଲ ମନୁଷ୍ୟ ସାଙ୍ଗରେ ଜଣେ ଭଲ ପଥ ପ୍ରଦର୍ଶକ ବ୍ୟକ୍ତିକୁ ଯଦି ମୋ ଜୀବନରେ ଚୟନ କରିନି, ମୁଁ ଯଦି ତାଙ୍କଠାରୁ ପ୍ରଶିକ୍ଷଣ ଲାଭ କରିନି, ତାହେଲେ ମୋ ଜୀବନ ଭିତରେ ବୁଦ୍ଧି ବିବେକ ଥିଲେ ମଧ୍ୟ ମୁଁ ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ ହୋଇ ନାନାଦି ଦୁଃଖ ଭୋଗ କରୁଥାଏ ବା ନିଜେ ନିଜେ ମନେ ମନେ ଭାବୁଥାଏ ଯେ ମୁଁ ଯାହା କରୁଛି ଠିକ୍ କରୁଛି, କାରଣ ମୋର ବୁଦ୍ଧି ବିଚାର ଠିକ୍ ନାହିଁ। ମୁଁ ସେଇ କାର୍ଯ୍ୟ କରି କୌଣସି କାର୍ଯ୍ୟ କଲେ ସେ କାର୍ଯ୍ୟର ଫଳ ଭୋଗ କରିବାକୁ ପଡ଼େ। ଏଭଳି କୌଣସି ଜୀବନରେ କାର୍ଯ୍ୟ ନାହିଁ, କାର୍ଯ୍ୟ କରାଯିବ ତାର ଫଳ ନାହିଁ, ଏମିତି କୌଣସି କାର୍ଯ୍ୟ ନାହିଁ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ମୁଁ ଯେଉଁ କାର୍ଯ୍ୟ କରେ ମୁଁ ତାର ଫଳ ଭୋଗ କରେ। ତେଣୁ ଆଜି ଯେଉଁ ମୁଁ ଜୀବନରେ ଦୁଃଖ ବା ସୁଖ ଭୋଗ କରୁଛି, ଇଏ ସମସ୍ତ ଦୁଃଖ ସୁଖ ପାଇଁ ଦାୟୀ ମୁଁ ନିଜେ। ଜନ୍ମ ଜନ୍ମାନ୍ତରେ ସତାଭ୍ୟସ୍ତା ବୃଥା ସଂସାର ବାସନା। ଇଏ ଜନ୍ମ ଜନ୍ମାନ୍ତର ଏ ସଂସାର ଭିତରେ ରହି ସଂସାର ଭିତରେ ଭୋଗ ବିଳାସର ବାସନା କରି କରି ଏବଂ ଇନ୍ଦ୍ରିୟମାନଙ୍କୁ ସୁଖ ଦେବା ପାଇଁ ନାନାଦି ଭୋଗ ପଦାର୍ଥ ଗ୍ରହଣ କରୁ କରୁ ମୁଁ ତା ସହିତ ଜଡ଼ିତ ହଉ ହଉ ତାହା ହିଁ ମୋ ପାଇଁ ବେଳେବେଳେ କୌଣସି ମୁହୂର୍ତ୍ତରେ ସୁଖ ଟିକେ ଆସେ, ପୁଣି ପୁନର୍ବାର ତାରି ପାଇଁ ଦୁଃଖ ମଧ୍ୟ ଆସେ। କେତେବେଳେ ଦୁଃଖ ବା କେତେବେଳେ ସୁଖ ଭୋଗ କରୁଥାଏ, ପ୍ରକୃତ ସୁଖ ନୁହେଁ, ସେଇ ସୁଖ ହିଁ ଆମ ପାଇଁ ହେଉଛି ଦୁଃଖର କାରଣ। ସେଇଥିପାଇଁ କୁହାଗଲା ଯେ ଦୈବ ସମ୍ପଦର ଅଧିକାରୀ ହେବାକୁ ହେଲେ ପ୍ରଥମ ଅଭୟ, ତାପରେ ହେଉଛି ସତ୍ୱ ସଂସ୍କୃତି। ଆମେ ଅନ୍ତଃକରଣ ଚିତ୍ତ ଆଦି ମନ ଆଦି ବା ମନ ଚିତ୍ତକୁ ଯଦି ଆମେ ଠିକ୍ ଭାବରେ ସଂସ୍କାରିତ କରିବା, ବୁଦ୍ଧିର ବିକାଶ କରି ଆମେ ବୁଝିପାରିବା କେଉଁଟା କରଣୀୟ କେଉଁଟା ଅକରଣୀୟ, ଇଏ ଯୋଡ଼ିଏ କଥାକୁ ଆମେ ଜାଣିବା ଏବଂ ତାହା ଶାସ୍ତ୍ରୀୟ ସମ୍ମତ ହୋଇଥିବା ଆବଶ୍ୟକ ଅଛି। ଆମକୁ କୌଣସି ବ୍ୟକ୍ତି ଯଦି କୌଣସି କଥାଟିଏ କହୁଛି କରିବା ପାଇଁ, ଆମେ ବୁଦ୍ଧି ଦ୍ୱାରା ତା ବିଚାର କରୁଛେ ଏବଂ ତାହା ଶାସ୍ତ୍ରୀୟ ହେବାର ଆବଶ୍ୟକ ରହିଛି। କାରଣ ଇଏ ସମସ୍ତ କଥାକୁ ଦେଖିବା ପାଇଁ ଶାସ୍ତ୍ର ହେଉଛି ଆମମାନଙ୍କର ଗୋଟିଏ ଆଉ ଗୋଟିଏ ଲୋଚନ। ଯଦିଓ ଆମ ସମସ୍ତଙ୍କର ଦୁଇଟି ଆଖି ରହିଛି ଦେଖିବା ପାଇଁ, ଆମର ଶାସ୍ତ୍ର ହେଉଛି ଆଉ ଗୋଟିଏ ଲୋଚନ। ସେଥିପାଇଁ କୁହାଯାଇଛି ସର୍ବସ୍ୟ ଲୋଚନଂ ଶାସ୍ତ୍ର ଯସ୍ୟ ନାସ୍ତି ଅନ୍ଧ ଏ ବସଃ। ସର୍ବସ୍ୟ ଲୋଚନଂ ଶାସ୍ତ୍ର, ସମସ୍ତଙ୍କର ଶାସ୍ତ୍ର ହେଉଛି ଲୋଚନ। ଇଏ ଶାସ୍ତ୍ର ଯଦି ନିଜର ଲୋଚନ ବା ବୁଦ୍ଧି ଦ୍ୱାରା ଆମେ ବିଚାର କରିପାରୁନେ, ଶାସ୍ତ୍ର ଲୋଚନ ଅର୍ଥାତ୍ ଶାସ୍ତ୍ରକୁ ଯଦି ଆମେ ଅନୁସରଣ କରିବା, ସେଥିରେ ମାର୍ଗ ଦେଖାଇ ଦିଆଯାଇଛି କେଉଁଟା କରଣୀୟ କେଉଁଟା ଅକରଣୀୟ। ସେଥିପାଇଁ ଭଗବାନ ନିଜ ମୁଖରେ କହିଛି ତସ୍ମାତ୍ ଶାସ୍ତ୍ର ପ୍ରମାଣାନ୍ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତ କର୍ମର କର୍ତ୍ତୃମ୍ ଏହାର। ଅର୍ଥାତ୍ ଜ୍ଞାତ୍ୱା ଶାସ୍ତ୍ର, ତୁ ଶାସ୍ତ୍ରକୁ ଅନୁଭବ କର, ତତ୍ତ୍ୱଦର୍ଶୀମାନଙ୍କ ପାଖରେ ବସ, ସତ୍ସଙ୍ଗ କର, ତାଙ୍କଠାରୁ ଶାସ୍ତ୍ରକୁ ଅଧ୍ୟୟନ କର, ଶାସ୍ତ୍ର ମାଧ୍ୟମରେ ତୁ ବୁଝିବାକୁ ଚେଷ୍ଟା କର ଯେ କେଉଁଟା କରଣୀୟ କେଉଁଟା ଅକରଣୀୟ। ଯଦି ତୁ ସେ କଥା ଜାଣିପାରିବୁ ତାହେଲେ ନିଶ୍ଚିନ୍ତ ଭାବରେ ଯାହା ଅକରଣୀୟ ତାକୁ ତ୍ୟାଗ କରିବୁ, ଯାହା କରଣୀୟ ତାକୁ ଗ୍ରହଣ କରି ତୋ ଜୀବନର ଯେଉଁ ପଥଟାକୁ ତୁ ସୁଗମ କରିପାରିବୁ, ତୁ ସୁଖ ସମୃଦ୍ଧି ଲାଭ କରିପାରିବୁ। ଆଜି ତ ସମୟ ହେଇଯାଇଛି, ଆଜିର ସତ୍ସଙ୍ଗ ଆମେ ଏଇଠି ରଖିବା ବା ସତ୍ସଙ୍ଗକୁ ବିଶ୍ରାମ ଦେବା। ବିଶ୍ରାମ ଦେଇ ଆଗାମୀ କାଲି ପୁଣି ପ୍ରାତରୁ ଏ ସତ୍ସଙ୍ଗ ଆରମ୍ଭ ହେବ। ଲୋକା ସମସ୍ତା ସୁଖିନ ଭବନ୍ତୁ। ଆପଣ ସମସ୍ତଙ୍କର ମଙ୍ଗଳ କାମନା କରି ଭଗବାନଙ୍କ ପାଖରେ ସମସ୍ତଙ୍କ ମଧ୍ୟରେ ସେ ଭଗବାନଙ୍କୁ ଦର୍ଶନ କରି ବାରମ୍ବାର ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ହରି ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।